ନମସ୍କାର, ମୁଁ ସ୍ମିତା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଖଟା ମିଠା ଓ ନମକିନ୍ ଟେଷ୍ଟରେ ଆମେ ବନାଇବା ପାପଡ଼ି ଚାଟ୍। ଏଇଠି ଗୋଟେ ପାମ୍ପଡ଼କୁ ଭାଙ୍ଗି ଦେଖାଉଛି। ପାମ୍ପଡ଼ କେତେ କ୍ରିସ୍ପି ହୋଇଛି, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ବନାଇବା ପାପଡ଼ି ଚାଟ୍। ପାପଡ଼ି ଚାଟ୍ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ ମଇଦା ନେଇଛି। ମଇଦାରେ ଆମେ ହାଫ୍ ଟି ସ୍ପୁନ୍ ଆଜୁଆନି ବା ଜୁଆଣି ଓ ହାଫ୍ ଟି ସ୍ପୁନ୍ କଳା ଜିରା ମିଶାଇ ନେବା। ମଇଦା ବଦଳରେ ଅଟା କିମ୍ବା ଅଟା ଓ ମଇଦା ମିଶାଇ ବି ପାମ୍ପଡ଼ି ବନାଇ ପାରିବେ। ଆଜି ମୁଁ କେବଳ ମଇଦାରେ ପାପଡ଼ି ବନାଉଛି। ମଇଦାରେ ଆଜୁଆନି, କଳା ଜିରା ପକାଇ ସାରିଲା ପରେ 3 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ମଇଦାରେ ତେଲ ପକାଇ do ପ୍ରସ୍ତୁତ କଲେ ପାପଡ଼ି ଆମର କ୍ରିସ୍ପି ହେବ। ମଇଦାରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲା ପରେ ପାଣି ନ ପକାଇ ମଇଦାକୁ ଏମିତି ମିଶାଇ ନେବା। ତେଲ ଆମେ ଏତିକି ପରିମାଣରେ ପକାଇବା, ଯେମିତି ବିନା ପାଣିରେ ମଇଦାକୁ ଏମିତି ମୁଠା କରିପାରିବା। ଏବେ ମଇଦାରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ନରମ do ପ୍ରସ୍ତୁତ କରିବା। ମଇଦାକୁ ଭଲସେ ଚକଡ଼ି ନେଇଯିବା ଆଉ ଗୋଟେ ନରମ do ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର do ବହୁତ ସଫ୍ଟ ହେଇଛି। ୟାକୁ ଆଉ 4-5 ମିନିଟ୍ ଏମିତି ଚକଡ଼ି ନେଇଯିବା। Do ଆମର ଭଲସେ ଚକଡ଼ି ହେଇଗଲା ପରେ ଆଉ ଉପରେ ଆଣି ଗୋଟେ ପ୍ଲେଟ୍ ରଖିଦେବା। କଭର କରି ଆମେ 10ରୁ 15 ମିନିଟ୍ ଯାଏ ଡୋକୁ ରଖିନେବା। ଡୋକୁ ଏମିତି କଭର କରି ରଖିବା ଦ୍ୱାରା ଆମର ମଇଦା ସେଟ୍ ହେଇଯିବ ଆଉ ପାପଡ଼ି ଗୁଡ଼ିକ କ୍ରିସ୍ପି ହେବ। 15 ମିନିଟ୍ ପରେ କଭର ବାହାର କରି ଡୋକୁ ଆମେ ଆଉ 4-5 ମିନିଟ୍ ଯାଏ ଚକଡ଼ି ନେଇଯିବା। ଡୋକୁ ଏମିତି କିଛି ସମୟ କଭର କରି ରଖିବା ଦ୍ୱାରା ଏହା ବହୁତ ନରମ ହେଇଯାଇଛି, ତା ସହିତ ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଆଉ କିଛି ସମୟ ଡୋକୁ ଚକଟି ସାରିଲା ପରେ ଏଥିରୁ ଗୋଟେ ଛୋଟ ପିସ୍ do ଆଣି ଗୋଟେ ଛୋଟ ବଲ୍ ସେପ୍ରେ ରାଉଣ୍ଡ କରିବା। ଏହାକୁ ବେଲି ଛୋଟ ଛୋଟ ପାପଡ଼ି ପ୍ରସ୍ତୁତ କରିବା। ଏମିତି ଛୋଟ ଛୋଟ ପତଳା ପତଳା ପାପଡ଼ି ବନାଇବା। ପୁରୀ ଭଳି ଆମକୁ ପାପଡ଼ିକୁ ଫୁଲିବାର ନାହିଁ, ସେଥିଲାଗି ଆମେ ଏହାକୁ ଗୋଟେ ଫୋର୍କ ସାହାଯ୍ୟରେ କିଛି ପାପଡ଼ି ଉପରେ ହୋଲ୍ କରିନେବା। ଏମିତି ଆମେ ପାପଡ଼ି ବନାଇବା। ଆଉ ମଧ୍ୟ ଗୋଟେ ବଡ଼ ପିସ୍ do ଆଣି ବଲ୍ ଭଳି ରାଉଣ୍ଡ ସେପ୍ କରିନେବା। ରୋଟି ଭଳି ଏହାକୁ ବେଲି ରାଉଣ୍ଡ ସେପ୍ କଟରରେ ଏହାକୁ କାଟି ନେବା। ଗୋଟେ ଗୋଟେ ପାପଡ଼ି ବନାଇବାକୁ ବହୁତ ଅଧିକ ସମୟ ଲାଗିବ, ସେଥିଲାଗି ଏମିତି ବଡ଼ ରୁଟି କରି ଆମେ ଏହାକୁ କାଟି ନେଇଯିବା। ଆପଣଙ୍କ ପାଖରେ ଯଦି ଏମିତି କିଛି କଟର ଅଛି, ତେବେ ପାପଡ଼ିକୁ ଏମିତି ବନାଇ ପାରିବେ। ଏମିତି ପାପଡ଼ିକୁ କାଟି ସାରିଲା ପରେ ଗୋଟେ ଫୋର୍କ ସାହାଯ୍ୟରେ ଏହାକୁ କିଛି ହୋଲ୍ କରିଦିଅନ୍ତୁ, ଯାହାଦ୍ୱାରା ପାପଡ଼କୁ ଛାଣିଲା ବେଳେ ଏହା ଫୁଲିବ ନାହିଁ। ସବୁତକ ପାପଡ଼ ଉପରେ ହୋଲ୍ କରିସାରିଲା ପରେ ଏକ୍ସଟ୍ରା ରୁଟିକୁ ଆମେ ବାହାର କରି ନେଇ ଆସିବା। ଏହି ପ୍ରୋସେସରେ ବାକି ତକ ଡୋକୁ ଆମେ ପ୍ରସ୍ତୁତ କରିବା ପାପଡ଼। ଏବେ ଗୋଟେ ପାପଡ଼କୁ ଦେଖନ୍ତୁ, ଏହା କେତେ ଗୋଲ ହେଇଛି ଆଉ ମଧ୍ୟ ପତଳା ହୋଇଛି। ଏବେ ଚାଲନ୍ତୁ ତେଲ ଗରମ କରି ପାପଡ଼ ଗୁଡ଼ିକୁ ସବୁ ଛାଣି ନେଇଯିବା। ତେଲ ଭଲସେ ଗରମ ହୋଇଗଲା ପରେ ଏଥିରେ 18ରୁ 20ଟି ପାପଡ଼ ଆଣି ପକାଇ ଛାଣିପାରିବା। ପାପଡ଼କୁ ଆମକୁ ଫୁଲେଇବାର ନାହିଁ, ସେଥିଲାଗି ଅଧିକ ପରିମାଣରେ ପାପଡ଼ ପକାଇ ଆମେ ଛାଣିପାରିବା। ପାପଡ଼ ଛାଣିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ହାଇ ଥିଲା। ଏବେ ସବୁତକ ପାପଡ଼ ପକାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିବା। ପାପଡ଼କୁ ଆମକୁ କ୍ରିସ୍ପି କରିବାକୁ ହେଲେ ଧୀମା ଆଞ୍ଚରେ ଛାଣିବାକୁ ହେବ। 10ରୁ 15 ମିନିଟ୍ ଯାଏ ପାପଡ଼ ଗୁଡ଼ିକୁ ଧୀମା ଆଞ୍ଚରେ ଛାଣିବା ପରେ ଏବେ ପାପଡ଼ ଗୁଡ଼ିକୁ ଅନ୍ୟ ପଟକୁ ଓଲଟାଇ ଦେବା। ଧୀମା ଆଞ୍ଚରେ ଏମିତି ପାପଡ଼ ଗୁଡ଼ିକୁ ପ୍ରସ୍ତୁତ କଲେ ପାପଡ଼ ଗୁଡ଼ିକ ଆମର ମୁସମୁସିଆ ହୋଇ ପ୍ରସ୍ତୁତ ହେବ। ପାପଡ଼ ଗୁଡ଼ିକର କଲର୍ ସ୍ଲାଇଟଲି ବ୍ରାଉନ୍ ହେବା ଯାଏ ପାପଡ଼କୁ ଆମେ ଛାଣିବା। ଏବେ ଦେଖନ୍ତୁ, ଆମର ପାପଡ଼ ଗୁଡ଼ିକର କଲର୍ ସ୍ଲାଇଟଲି ବ୍ରାଉନ୍ ହୋଇ ଆସିଲାଣି। ଧୀମା ଆଞ୍ଚରେ 20ରୁ 25 ମିନିଟ୍ ଯାଏ ପାପଡ଼କୁ ଛାଣିଲା ପରେ ଏବେ ଆମେ କଢ଼େଇରୁ ବାହାର କରି ନେଇ ଆସିବା। ଏବେ ଗୋଟେ ଷ୍ଟେନର ସାହାଯ୍ୟରେ ସବୁତକ ପାପଡ଼କୁ କଢ଼େଇରୁ ବାହାର କରି ନେଇ ଆସିବା। ଷ୍ଟେନରକୁ କଢ଼େଇ ଉପରେ ଏମିତି କିଛି ସମୟ ରଖିବା ଦ୍ୱାରା ପାପଡ଼ରେ ଥିବା ତେଲ ନିଗିଡ଼ି ଯିବ। ବର୍ତ୍ତମାନ ସବୁତକ ପାପଡ଼କୁ ନେଇ ଗୋଟେ ପ୍ଲେଟ୍ ଉପରେ ରଖିଦେବା। ଏମିତି ପ୍ରୋସେସରେ ବାକି ସବୁତକ ପାପଡ଼କୁ ଆମେ ଛାଣି ନେଇଯିବା। ଦେଖନ୍ତୁ, ସବୁତକ ପାପଡ଼ ଆମର ଛାଣି ତିଆରି ହୋଇଗଲା। ପାପଡ଼ ଗୁଡ଼ିକ ମଧ୍ୟ ବହୁତ କ୍ରିସ୍ପି ହୋଇଛି। ପାପଡ଼ ଚାଟ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେସିପି ହେଉଛି ଚଟନି। ପ୍ରଥମେ ଚାଲନ୍ତୁ ଆମେ ବନାଇବା ତେନ୍ତୁଲି ଚଟନି। ଗୋଟେ ବଡ଼ ଜାଗାରେ ପାଣି ଆଣିବା। 200 ଗ୍ରାମ ତେନ୍ତୁଲିକୁ 10 ମିନିଟ୍ ଯାଏ ପାଣିରେ ଭିଜେଇ ରଖିବା। 10 ମିନିଟ୍ ପରେ ତେନ୍ତୁଲି ଗୁଡ଼ିକୁ ଆମେ ଭଲସେ ଚକଟି ନେଇଯିବା। ତେନ୍ତୁଲି ଗୁଡ଼ିକୁ ଭଲସେ ଚକଟି ସାରିଲା ପରେ ଏହାକୁ ଗୋଟେ ଷ୍ଟେନର ସାହାଯ୍ୟରେ ଛାଣି ନେଇଯିବା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ତେନ୍ତୁଲି ରସକୁ ଚଲେଇ ନେଇଯିବା। ତେନ୍ତୁଲି ରସରେ ଥିବା ଖଦଡ଼ ସବୁ ଏମିତି ବାହାରି ଆସିବ। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିବା। ଏଥିରେ ତେନ୍ତୁଲି ରସକୁ ସବୁ ଅଜାଡ଼ି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏବେ ଗୋଟେ ଖଡ଼ିକା ସାହାଯ୍ୟରେ ରସକୁ ଏମିତି ଚଲେଇ ଚାଲୁଥିବା। 8ରୁ 10 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ତେନ୍ତୁଲି ରସକୁ ଚଲାଇବା ଦ୍ୱାରା ରସ ଟିକେ ବହଳିଆ ହୋଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତେନ୍ତୁଲି ରସ ଆମର ବହଳିଆ ହୋଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ପକାଇ ଦେଉଛି। ତା ସହିତ 50 ଗ୍ରାମ ଚିନିକୁ ମଧ୍ୟ ଏହା ସହିତ ମିଶାଇ ନେଇଯାଉଛି। ଚିନି ଆଉ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବା ବେଶୀ ପକାଇ ପାରିବେ। ଚିନି ଆଉ ଲୁଣ ତେନ୍ତୁଲି ରସରେ ପକାଇ ଭଲସେ ମିଶାଇ ନେଇଯିବା। ଏବେ ତେନ୍ତୁଲି ରସରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇଦେବା। ଏସବୁ ଗୁଣ୍ଡକୁ ପକାଇ ଭଲସେ ରସକୁ ମିଶାଇ ନେଇଯିବା। ମଧ୍ୟ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇଦେବା ଆଉ ତେନ୍ତୁଲି ରସକୁ ଭଲସେ ମିଶାଇ ନେଇଯିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବା ଆଉ ତେନ୍ତୁଲି ରସକୁ 2ରୁ 3 ମିନିଟ୍ ଯାଇ ଫୁଟାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେନ୍ତୁଲି ଚଟଣି ବନି ପ୍ରସ୍ତୁତ ହୋଇଗଲା। ଏହାର ଷ୍ଟ୍ରକ୍ଚର ଦେଖି ଆପଣ ଜାଣିପାରୁଥିବେ, ଏହା କଲରଫୁଲ୍ ଆଉ କେତେ ବହଳିଆ ମଧ୍ୟ ହୋଇଛି। ପାପଡ଼ି ଚାଟ୍ ପାଇଁ ଆମର ତେନ୍ତୁଲି ଚଟଣି ବନିଗଲା, ପାପଡ଼ ମଧ୍ୟ ଛଣା ହୋଇଯାଇଛି। ପାପଡ଼ି ଚାଟ୍ ପାଇଁ ମୁଁ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିଛି, ସେଇଟାକୁ ଗୋଟିଏ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି। ଏବେ ଚାଲନ୍ତୁ, ଆମେ ପାପଡ଼ି ଚାଟ୍କୁ ଡେକୋରେଟ୍ କରିବା। ଗୋଟେ ପ୍ଲେଟ୍ରେ 15ରୁ 20ଟି ପାପଡ଼କୁ ଆଣି ମୁଁ ଏଇଠି ରଖୁଛି। ତା ସହିତ ଦୁଇଟି ମିଡ଼ିୟମ୍ ଆଳୁକୁ ମୁଁ ଛାଣିକି ରଖିଥିଲି, ତାକୁ ପାପଡ଼ ଉପରେ ପକାଇ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ପାପଡ଼ ଉପରେ ପକାଇ ମିଶାଇ ନେଇଯାଉଛି। ଏହାପରେ ମଧ୍ୟ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ଏହା ସହିତ ମିଶାଇ ନେଇଯିବା। ଏବେ ଦେଖନ୍ତୁ, ଆମର ପାପଡ଼ି କେତେ କଲରଫୁଲ୍ ଦିଶୁଛି। ଏଥିରେ ଆଉ କିଛି ଚଟଣି ସବୁ ଆମେ ପକାଇ ନେଇଯିବା। ଆମେ ପ୍ରସ୍ତୁତ କରିଥିଲେ ତେନ୍ତୁଳି ଚଟଣି, ତାକୁ ମଧ୍ୟ ପାପଡ଼ ଉପରେ ଏମିତି ପକାଇ ନେଇଯିବା। ତେନ୍ତୁଳି ଚଟଣି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବା ବେଶୀ ପକାଇ ପାରିବେ। ଏଠି ଦୁଇ ବଡ଼ ସ୍ପୁନ୍ ମୁଁ ତେନ୍ତୁଳି ଚଟଣି ଏହା ଉପରେ ପକାଇ ଦେଉଛି। ତେନ୍ତୁଳି ଚଟଣିକୁ ଆମେ ବହୁତ ଅଧିକ ପରିମାଣରେ ବନେଇଛନ୍ତି। ତାକୁ ଏକ ଗ୍ଲାସ୍ କଣ୍ଟେନରରେ ରଖି ବହୁତ ଦିନ ଯାଏ ବ୍ୟବହାର କରିପାରିବା। ଏବେ ପାପଡ଼ି ଚାଟ୍ରେ ଦୁଇ ବଡ଼ ଚାମଚ ଦହି ପକାଇଦେବା। ଏଇଟା ଖଟା ଦହି ମୁଁ ନେଇଛି। ଯେହେତୁ ଆମେ ତେନ୍ତୁଳି ଚଟଣିର ଟେଷ୍ଟ ଖଟା ଓ ମିଠା କରି ପ୍ରସ୍ତୁତ କରିଛନ୍ତି, ସେଥିଲାଗି ମୁଁ ଏଠି ଖଟା ଦହି ନେଇଛି। ପାପଡ଼ି ଚାଟ୍ର ଟେଷ୍ଟ ଟିକେ ଚଟପଟା ହୋଇଥାଏ। ଏବେ ଦେଖନ୍ତୁ, ଆମର କଲରଫୁଲ୍ ଚଟପଟା ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହୋଇଗଲା। ଏବେ ଏଥିରେ ଆମେ ଗ୍ରୀନ୍ ଚଟଣି ପାମ୍ପୁଡ଼ି ଚାଟ୍ ଉପରେ ପକାଇଦେବା। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ନେଇଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟେ ଛୋଟ ପିସ୍ ଅଦା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ଚଟଣିର ପ୍ରସ୍ତୁତି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇବି। ସବୁ ପ୍ରକାର ଚଟଣି ପକାଇ ସାରିଲା ପରେ ପାପଡ଼ି ଚାଟ୍ରେ ଏବେ ଗୋଟେ ପିଞ୍ଚ ଚାଟ୍ ମସଲା, ଗୋଟେ ପିଞ୍ଚ ମରିଚ ଗୁଣ୍ଡ ଓ ଗୋଟେ ପିଞ୍ଚ ଲଙ୍କା ପାଉଡ଼ର ପକାଇଦେବା। ତା ସହିତ ଛଣା ସେଉ ଓ ସ୍ୱାଦ ଅନୁସାରେ ବିଟ ଲୁଣ ପକାଇଦେବା। ଆଜି ଆପଣ ଦେଖିଲେ, ଘରେ ମାର୍କେଟ ଭଳି ପାପଡ଼ି ଚାଟ୍ ପ୍ରସ୍ତୁତ କରିପାରିବା। ଏହି ରେସିପିଟିକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ଟେଷ୍ଟ କିପରି ଲାଗିଲା, ଆମକୁ ସେୟାର କରନ୍ତୁ। ବର୍ତ୍ତମାନ ଆମର ପାପଡ଼ି ଚାଟ୍ ପ୍ରସ୍ତୁତ ହୋଇଗଲା ସର୍ଭ କରିବା ପାଇଁ। ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।